ଏ ଦେଖନ୍ତୁ ବନ୍ଧୁ, ଆମର ଏଠି ବଟା ମସଲା ବେସର ପ୍ରସ୍ତୁତ ହେଉଛି। ଆମେ ୟାକୁ ନେଇକି ଗୋଟେ ଭେଣ୍ଡି ମସଲା ଆଇଟମ୍ ବନେଇବା। ଏଥିରେ ଆମେ ଲୁଣ ପକାଇବା। ଦେଖନ୍ତୁ, ଆମର ଏଠି ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ଲୁଣ, ହଳଦୀ, ଜିରା, ଧନିଆ ଗୁଣ୍ଡ ପଡ଼ିକି ଭଲକି ମସଲା କଷା ହେଇକି ପ୍ରସ୍ତୁତ ହେଇଗଲା। ଆମେ ପରେ ପ୍ରସ୍ତୁତ କରିବା ଭେଣ୍ଡି ମସଲା। ଆମର କଡ଼େଇ ଗରମ ହେଇଗଲା। ଏଥର ତେଲ ଆମେ ପକାଇବା। ଅଳ୍ପ ତେଲ ଟିକେ ପଡ଼ିଲା। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡିକୁ କେଉଁ ଭଳିଆ ଆମେ ପୋଡ଼ା କରିବ, ଏଭଳିଆ ପୋଡ଼ା କରିଦେବେ। ପୋଡ଼ା କରିସାରିଲା ପରେ ଏଠି ଭଜା ହେଇଥିବା ବେସର ମସଲାକୁ ଏଭଳିଆ ପୂରେଇ ଦେବେ। ଏଭଳିଆ ପୂରେଇ ଦେବେ ସାଇଜ୍ କରିକି। ଏଭଳିଆ ପୂରେଇ ଦେଇକି ଆଉ ପ୍ରସ୍ତୁତ କରିକି ରଖିଦେବେ। ଏଭଳିଆ କରିଦେବେ। ତାପରେ କଡ଼େଇ ଗରମ ହେଲେ, କଡ଼େଇରେ ତେଲ ଗରମ ହେଇଯାଇଛି। ଆମେ ପୂର୍ବରୁ ପ୍ରସ୍ତୁତ ହେଇକି ରଖିଥିବା ଭେଣ୍ଡିକୁ ଆମେ ଛାଣିବା ପାଇଁ ପକାଇବା। ଏଭଳିଆ ଟିକେ ରୋଷ୍ଟ କରି ଛାଣିଦେବେ। ଭେଣ୍ଡି ପଡ଼ିଯାଇଛି, ତାକୁ ଟିକେ ଆମେ ଦେଖନ୍ତୁ, ଆମର ପୁର ଦିଆ ଭେଣ୍ଡି ଭଲସେ ଭାଜି ହେଇକି ପୁରା ପ୍ରସ୍ତୁତ ହେଇଯାଇଛି। ଟିକେ ଭଲସେ ଦେଖିଦିଅନ୍ତୁ। ଏଇଭଳିଆ ଆପଣମାନେ ବି ବନେଇକି ଘରେ ଖାଇପାରିବେ। ଛୋଟ ପିଲା ବି ବଢ଼ିଆ ଭଲସେ ଖାଇବେ। ଯଦି ଆମ ଭିଡ଼ିଓଟା ଭଲ ଲାଗେ, ଉମା ଭାଇକୁ ଟିକେ ସପୋର୍ଟ କରି ତା ଚ୍ୟାନେଲକୁ ଟିକେ ଗ୍ରୋ ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ। ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ ସମସ୍ତଙ୍କୁ ମୋର। ଦେଖନ୍ତୁ, ପୁର ଦିଆ ଭେଣ୍ଡି କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ବି ଘରେ ଏଭଳିଆ ବନେଇକି ଖାଆନ୍ତୁ।